ଗଞ୍ଜାମ ବେଗୁନିଆପଡ଼ା ଚନ୍ଦନପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଉପନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଦାଖଲ ବେଳେ ବିଜେପି ସମର୍ଥକଙ୍କୁ ଆକ୍ରମଣ ଓ ଅପହରଣ ଉଦ୍ୟମ କରିବା ସହିତ ବିରୋଧ ଦଳର କଣ୍ଠରୋଧ କବି ସୂର୍ଯ୍ୟନଗର ବିଧାୟିକା କରୁଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଲେ କବି ସୂର୍ଯ୍ୟନଗର ବିଜେପି ବିଧାୟକ ପ୍ରାର୍ଥୀ ରଞ୍ଜନ ପୋଲାଇ। ଚନ୍ଦନପୁର ପଞ୍ଚାୟତର ଦିବଂଗତ ସମିତି ସଭ୍ୟ ସୁବଳ ସାହୁଙ୍କ ଦେହାନ୍ତ ପରେ ଏଠାରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଏହି ନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଚଳିତ ମାସ 5 ତାରିଖ, ପ୍ରାର୍ଥୀପତ୍ର ଯାଞ୍ଚ 7 ତାରିଖ ଏବଂ ନିର୍ବାଚନ 28 ତାରିଖ ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରାର୍ଥୀପତ୍ର ଦାଖଲ ସମୟରେ ଶାସକ ଦଳ ବିରୋଧୀ ଦଳର କଣ୍ଠରୋଧ କରିବା ସହିତ ସରକାରୀ କଳକୁ ଅପବ୍ୟବହାର ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ କରୁଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଲେ କବି ସୂର୍ଯ୍ୟନଗର ବିଜେପି ବିଧାୟକ ପ୍ରାର୍ଥୀ ରଞ୍ଜନ ପୋଲାଇ। ବିଜୁ ଜନତା ଦଳର ବିଧାୟିକା ଏବଂ ବିଜୁ ଜନତା ଦଳର ଯେଉଁ ଗୁଣ୍ଡା ଶ୍ରେଣୀ ଲୋକ ପ୍ରାର୍ଥୀପତ୍ର ଶେଷ ତାରିଖ ଦିନ ଆମକୁ ପ୍ରାର୍ଥୀପତ୍ର ପକାଇବାକୁ ସୁଯୋଗ ବି ଦେଇନଥିଲେ। ଆମର ପ୍ରଥମ ପ୍ରସ୍ତାବ ସମର୍ଥକଙ୍କୁ ଅପହରଣ କରି ନିଆଗଲା, ଆମକୁ ମାଗଣା ଦେଖାଇ ହତ୍ୟା ଧମକ ଦିଆଗଲା, ଆମକୁ ବି ମାନେ ଅପହରଣ କରିବାକୁ ଚେଷ୍ଟା କଲା। ଯାହା ହଉ ଆମେ ସୌଭାଗ୍ୟ ଜୀବନ ବିକଲେ ମୁଁ ଏବଂ ଆମର ପ୍ରାର୍ଥୀ ଜୀବନ ବିଡ଼ିଓଙ୍କ ଚେମ୍ବରରେ ପଶିଗଲୁ, ଯାହାର CCTV ଫୁଟେଜ୍ ଦେଖିଲେ ଆପଣ ଜାଣିପାରିବେ ବିଡ଼ିଓଙ୍କ ଚେମ୍ବରର, ଏବଂ ପ୍ରାର୍ଥୀପତ୍ର ଦାଖଲ ବି କଲୁ। ଆଜି କୁଆଡ଼େ ଶୁଣୁଛୁ ଯେ କ'ଣ ଡିକ୍ଲେୟର କରିଦେଲେ, କିନ୍ତୁ ମୋ ପାଖରେ ଯେଉଁ ଭିଜୁଆଲ ଅଛି, ମୋ ପାଖରେ ଯେଉଁ ନୋଟିସ୍ ଅଛି ଓଡ଼ିଆରେ, 7 ତାରିଖ ଦିନ ଯାଞ୍ଚ ପ୍ରକ୍ରିୟା ଅଛି। ଆଜି ହେଉଛି 6 ତାରିଖ, ଓଡ଼ିଆରେ ଯେଉଁ ନୋଟିସ୍ ମାରିଥିଲେ, ଯେହେତୁ ଓଡ଼ିଶାରେ ସରକାର ଘୋଷଣା କରିଛନ୍ତି ସମସ୍ତ ନଥିପତ୍ର ସମସ୍ତ ନୋଟିସ୍ ଓଡ଼ିଆରେ ହିଁ ଦିଆଯିବ, ଓଡ଼ିଆର ଯେଉଁ ନୋଟିସ୍ ମାରିଥିଲେ 7 ତାରିଖ ଦିନ ପ୍ରାର୍ଥୀପତ୍ର ଯାଞ୍ଚ ଥିଲା। ଆଜି ସେମାନେ କ'ଣ ଡିକ୍ଲେୟାର କରିଛନ୍ତି ମୁଁ ଜାଣିନି, ଆମ ପାଖକୁ ଆପଣ ମାଧ୍ୟମରେ ଖବର ଆସିଲା, ମୁଁ ଏହାର ପ୍ରତିବାଦ କରୁଛି, ମୁଁ ଆଇନର ଆଶ୍ରୟ ନେବି।